ବିଶେଷ ରିପୋର୍ଟ। ଏହି କମେଡ଼ିଟିକୁ ଉପଭୋଗ କରନ୍ତୁ, ଦେହକୁ ନେବେନି। ଯଦି ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ତଳେ ବାମ ପଟକୁ ଥିବା ଲାଇକ୍ଟାକୁ ଝାଙ୍କିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ମନ୍ଦିରରେ ଘଣ୍ଟା ପିଟିଲା ଭଳିଆ ଘଣ୍ଟିଟା ଟିଙ୍ଗିନା ବଜାଇଦେବେ। ଧନ୍ୟବାଦ। ଭାଇ କିଏ ଅଛ ଘରେ? ଭାଇ କିସ ହେଲା? ତୁମର ବାପା ଘରେ ଅଛନ୍ତି ନା? ଅଛି, ଟିକେ ଡାକିଦେଲ। ଠିକ୍ ଅଛି। ଏ ବୁଆ ବୁଆ ଭାଇ, କିଏ ଏବେ ଡାକୁଛି ହାଣ୍ଡିଆ ଟିକେ ପିଲାବେଳେ? ନମସ୍କାର। ଜୁହାର ଜୁହାର ଜୁହାର, ବସ ବସ, ଏଇଠି ଭୁଲିଗଲା, ସରି। ଆପଣଙ୍କର ନା? ତର୍ମା ମାଝି। କ'ଣ କହିଲେ? ତର୍ମା ମାଝି। ଆପଣ ଏମିତି କ'ଣ କହୁଛନ୍ତି? ମାରିଦେବି ଯେ ଉଡ଼େଇଦେବି ତୋର କେପଟା, ଜାଣିଛୁ ନା? ତୁ କିସ ଦୁକାନରେ ପିନ୍ଧିଦେବି। ତୁ କି ପାଠ ପଢ଼ିଛୁ ବେ? ମୋର ନା ତର ମା ମାଝି। ଓହୋ, ନେଖ ତର ମା ମାଝି। ଆପଣଙ୍କ ସ୍ତ୍ରୀ ନା? ମୋ ସ୍ତ୍ରୀ ନା ଗୋଲାପ ଦେଇ। କାହାକୁ ଗୋଲାପ ଦେବେ? ତୋର କାନ ନାଗବେ ଆସ। ତୋର କାନରେ ତୁ କ୍ରଶନ ପେସେଣ୍ଟ ଟାଣ ବୁଝିଲେ ନା? ମୋ ସ୍ତ୍ରୀ ନା ଗୋଲାପ ଦେଇ, ଗୋଲାପ ଦେଇ। ଆପଣଙ୍କ ପିଲା ନା? ଜିରା ମାଝି। ଜିରା ମାଝି। ଆଉ ଧନିଆ ମାଝି। ଧନିଆ ମାଝି। ସରିଲା? ଆହୁରି ଅଛି। ଆପଣଙ୍କର କେତୋଟି ପିଲା କି? ଦୁଇ ତିନ। ଗୋଟେ ପଗୁଣ ମାସରେ ଜନ୍ମ ହେଇଥିଲା, ମାସ ଲାଷ୍ଟଟା ବୋଧେ ଚାର। ଆଉ ଗୋଟେ ଦୁମ କରାଟରନି ଜନ୍ମ ହେଇଥିଲା, ଛଅଟା। ମୁଇଁ ଆଜ୍ଞା ମନେ ପଡ଼କିନି ଠିକ୍କିରି କେତେଟା ଛୁଆ ଅଛନ୍, ମୁଇଁ ଖାଲି ଯିବି ଆଉ ଆସିବି, ଆସିକିରି କହିଦେବି ହେଲା। ହେ ପ୍ରଭୁ, ଆପଣଙ୍କର କେତେଟା ଛୁଆ ଜାଣିନାହାନ୍ତି? ଏତେ ଗୁଡ଼େ ଛୁଆ ନା ହେଗା ମନେ ନାଇଁ ରୁହେ, ମୁଇଁ ଖାଲି ଯିବି ଆଉ ଆସିବି, ସାଙ୍ଗେ ସାଙ୍ଗେ ଯିବି ଆସିବି କହିଦେବି। କ'ଣ କରିବେ ଆଜ୍ଞା, ଏମିତି ଗାଡ଼ିଆନ ହେଇଛନ୍ତି, ତାଙ୍କର କେତେଟା ଛୁଆ ସେମାନେ ଜାଣିନାହାନ୍ତି, କ'ଣ କରିପାରିବେ ଆପଣ କୁହନ୍ତୁ? ଆଜ୍ଞା ଆଜ୍ଞା ଆଜ୍ଞା, 18 ଛୁଆ। ହେ ପ୍ରଭୁ, ଏତିକିଟା ଛୁଆ? ଦେଖନ୍ତୁ, ଏମିତି ହେଲେ ଠିକ୍ ନୁହେଁ। ଆମେ ଦୁଇ ଆମର ଦୁଇ ହେଲେ ପିଲାଙ୍କର ଭବିଷ୍ୟତ ଆମେ ଭଲସେ ଗଢ଼ିପାରିବା। ତୁ ତ ଯେମିତି କହୁଛୁ ମୋର ଭୁଲ, ଭଗବାନ ତ ଦେଉଛି, ମୁଇଁ କିସ କରିବି? ତାର ପେଟରେ ଯେତେଟା ଛୁଆ ଅଛି ସବୁ ବାହାର କରିବି। ତୁ କିଏ କହିଦେଲି ମୋତେ? ଭଗବାନ ତ ଦେଉଛି, ମୁଇଁ କିସ କରିବି? ଏମିତି ହେଲେ ପିଲାକୁ ଆପଣ ଭଲ ସ୍କୁଲରେ ପାଠ ପଢ଼ାଇ ପାରିବେନି। ଭଲ ସ୍କୁଲରେ ପଢ଼ାଇଲେ ହିଁ ଭଲ ରେଜଲ୍ଟ ହେବ। ଯଦି ଆପଣଙ୍କର ଅଧିକ ପିଲା ଥିବେ ତାହେଲେ ପଇସା ବେଶୀ ପଡ଼ିବ, ତ ଆପଣ ପଢ଼ାଇ ପାରିବେନି ଭଲ ସ୍କୁଲରେ। ତୁ ମୋକେ ପାଠ ଶିଖାନି, ଭଗବାନ ଦେଉଛି, ମୁଇଁ କିସ କରିବି? ଅନୁପାଟରେ ଗୋଟେ ଛୁଆ ଆନେ 5,000 5,000 ମୋର କେତେଟା ଛୁଆ? 18 18 ଗୁଣନ 5 କେତେ ହେଲା? 90,000 ତୋର ବୁଆ ଆଣିକିରି ଦିଆ। ଶୁଣା, ମୁଇଁ ବସି ବସି ପାଉଛି 90,000। ତୋର କି ପାଟୁଛି? ଶିଖା ନାହିଁ ବୁଝିଲେ ନା? ତୁ ମୋର ମୁଡ଼ ଖରାପ କରିବେନି ବୁଝିଲେ ନା? ଟା ଖରାପ ହେଇଛି ନା? ଏ ହାଣିଆ ହୁଣ୍ଡି ସବୁ ଜିଟିଦେବି ତୋର ମୁଡ଼ରେ। ତୁ ରଗା ନାହିଁ, ତୁ ରଗା ନାହିଁ ଜାଣିଛ ନା? ଧୁଣ୍ଟରେ ମାରିବି ଯେ ତୋର କେପଟେ ଯାଇକରି ହାଇ ନିମ ଗଛ ମୁଣ୍ଡରେ ନାଟିକି ଥିଲା, ଜାଣିଛ ନା? ଆପଣ ଚାହୁଁନାହାନ୍ତି କି ଆପଣଙ୍କ ପିଲା ଗୋଟେ ଭଲ ମଣିଷ ହଉ, ଭଲ ଚାକିରି କରୁ? ଆପଣ ଚାହୁଁନାହାନ୍ତି କି? ଏ ବୁଆ ମା ଗାଁ ନାଇଁ ଚାହିଁ କ'ଣ ତାର କ'ଣ ଚାକିରି କରୁ? ସେଥିପାଇଁ ପିଲାକୁ ଭଲ ଜାଗାରେ ଆଡ଼ମିସନ କରିବା ପାଇଁ ପଡ଼ିବ, ପିଲାକୁ ଭଲ ଜାଗାରେ ଟିଉସନ୍ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ଅଧିକ ପିଲା ଥିବେ ତାହେଲେ ଖର୍ଚ୍ଚ ବଢ଼ିବ, ଖର୍ଚ୍ଚ ବଢ଼ିଲେ ପିଲାକୁ ଆପଣ ଭଲ ଜାଗାରେ ପଢ଼ାଇ ପାରିବେନି। ତୁ ତ ଟିକେ ଚିନ୍ତା କରୁଛେ, ଆପଣ ଚାହିଁଲେ ହିଁ କିଛି ହେଇପାରିବ। ହେଲେ ମୁଇଁ କିସ କରିପାରିବି କହ? ଭଗବାନ ତ ଦେଉଛି, ମୁଇଁ କିସ କରିପାରିବି କହ? ଆକୁ ଆସନ୍ତୁ, ମୁଁ କହୁଛି। କିସ କହିବେ କି ତୁ? ଓହୋ, କଥାଟା ଯାଇକିରି ସେଇଠି ଆଉ, ମାନେ ସେଇ ଯୋଗୁଁରୁ ଛୁଆ ହଉଛ? ମୋର ଆଖି ଆଜି ଖୋଲିଦେଲ ତୁମେ, ମୁଇଁ ସମସ୍ତଙ୍କୁ କହିବି ଆମେ ଦୁଇ ଆମର ଦୁଇ ବୋଲି। ମୁଁ ଏଥର ଆସୁଛି ତାହେଲେ, ଆଉ ଯେମିତି ମନେ ରହିବ ଆମେ ଦୁଇ ଆମର। ବହୁତ ବହୁତ ଧନ୍ୟବାଦ।
ଆସବେ ଆମର ଆଡ଼େ ଆସବେ ଟିକେ ଟିକେ ହାଣିଆ ହୁଣ୍ଡି ଟିକେ ପିଇ ପାଖରେ ଯିବ କ'ଣ ବଢ଼ିଆ ଦେଶୀ କାଇକିରି ଯିବ ଆମର ମଳିକା ବହୁତ ରାଗ ପୁରା ଦେଶୀ ପାଣି ପାଣି ନାଇଁ ମିଶାମ ଏତେ ହାଣିଆ ଟିକେ ପିଇବ ଖରା ଦିନଟାରେ ବଢ଼ିଆ ନାଗିଆ ହଉ ହଉ ମୁଁ ଏଥର ଆସୁଛି ତାହେଲେ ଆଉ ଯେମିତି ମନେ ରହିବ ଆମେ ଦୁଇ ଆମର ଦୁଇ ହେଲା ଆସୁଛି ତାହେଲେ ନମସ୍କାର ଜୁହାର ଜୁହାର।